ଦେଖନ୍ତୁ, ଏହା ପୂର୍ବର ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହୋଇଥିଲା ଜୁନିୟର ୱାର୍ଲଡ କପ୍, ସେଥିରେ ଆମର ଭଲ ପ୍ରଦର୍ଶନ କରିଛି। ତ ମୁଁ ଆଶା କରୁଛି ଏଇ ୱାର୍ଲଡ କପ୍ରେ ବି ଆମର ଭଲ ପ୍ରଦର୍ଶନ ହେବ। ମୁଁ ଏତିକି କହିବି ଯେ ଆମର ଯେଉଁ ପିଲାମାନେ ଅଛନ୍ତି ବର୍ତ୍ତମାନ, ଯେ ଦେଖନ୍ତୁ ଆଗରୁ ଚିର୍ମାକ ଥିଲା ଆମର ସେ ଟିମ୍ରେ, ବର୍ତ୍ତମାନ ଆଉ ଦୁଇ ଜଣ ସେଥିରେ ସାମିଲ ହୋଇଛନ୍ତି, ଅଭିଷେକ ଆଉ ସୁନୀଲ ଜୋଜୋ। ତାଙ୍କର ବି ପରଫର୍ମାନ୍ସ ବହୁତ ଭଲ ଅଛି। ମୁଁ ଭାବୁଛି ଏଥର ଆମେ ନିଶ୍ଚିତ ଭାବରେ ଚମ୍ପିଆନ୍ ହେବା, କିନ୍ତୁ ନିଜର ହୋମ୍ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟଟା ହେଉଛି, ଆଉ ନିଶ୍ଚିତ ଭାବରେ ଚମ୍ପିଆନ୍ ହେବାର ମୋର ଆଶା ଅଛି। ଦେଖନ୍ତୁ, ଆଗରୁ ବି ଆମର ଯେଉଁ ଥିଲେ ଚିର୍ମାକୋ, ସେ ଫରୱାର୍ଡ଼ରେ ଗୋଟେ ଏବେ ଏମିତି ପିଲା ହେଇ ଆମର ସୁନ୍ଦରଗଡ଼ ଜିଲ୍ଲାରୁ କି ଆମର ଓଡ଼ିଶାରୁ କୁହନ୍ତୁ, ଗୋଟେ ପିଲା ଯିଏକି ଫରୱାର୍ଡ଼ରେ ବହୁତ ଭଲ କାମ କରିଛି, ଆଉ ସେ ନିଶ୍ଚିତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିବ। ତା ସାଙ୍ଗରେ ବି ନୂଆ ଦୁଇ ଜଣଙ୍କୁ ଯେଉଁ ଦେଇଛନ୍ତି ଅଭିଷେକ ଆଉ ସୁନୀଲ ଜୋଜୋ, ସେମାନେ ବି ମିଡ଼ଫିଲ୍ଡରେ ଆଉ ଡିଫେନ୍ସରେ ବହୁତ ଭଲ, ତାଙ୍କର ଯାହା ମୁଁ ପ୍ରଦର୍ଶନ ଦେଖିଛି ନିଶ୍ଚିତ ଭାବରେ ସେମାନେ ଭଲ ପ୍ରଦର୍ଶନ କରିବେ, ଆଉ ଆମର ଭାରତୀୟ ଦଳକୁ ଚମ୍ପିଆନ୍ କରିବା ପାଇଁ ଆଗଭାରୀ ହେବେ।